ବଲିଉଡ ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସ୍ୱାମୀ ଓ ଷ୍ଟଣ୍ଟ ନିର୍ଦ୍ଦେଶକ ରାଜ କୌଶଲଙ୍କ ଦେହାନ୍ତ ହୋଇଛି। ରାଜଙ୍କ ଦେହାନ୍ତରେ ପରିବାର ଓ ଫିଲ୍ମ ଇଣ୍ଡଷ୍ଟ୍ରି ଶୋକର ଛାୟା ଖେଳିଯାଇଛି। ରାଜ କୌଶଲଙ୍କର ଆକସ୍ମିକ ଦେହାନ୍ତ ଯୋଗୁଁ ମନ୍ଦିରା ଭାଙ୍ଗି ପଡ଼ିଛନ୍ତି। ତେବେ ଆଜି ସକାଳେ ହୃଦଘାତ ଯୋଗୁଁ ରାଜ କୌଶଲଙ୍କର ପରଲୋକ ହୋଇଛି। ସକାଳ 4:30 ସମୟରେ ତାଙ୍କୁ ହୃଦଘାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ମନ୍ଦିରା ଆମ୍ବୁଲାନ୍ସରେ ସ୍ୱାମୀଙ୍କ ମୃତ ଦେହ ସହ ଆସିଥିଲେ। ସ୍ୱାମୀଙ୍କ ମୃତ୍ୟୁରେ ସେ ପୁରାପୁରି ଭାଙ୍ଗି ଯାଇଛନ୍ତି। ନିଜକୁ ସମ୍ଭାଳିବା ମନ୍ଦିରାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତାଙ୍କର ପୁରା ପରିବାର ମନ୍ଦିରାଙ୍କ ସହ ଅଛନ୍ତି। ମନ୍ଦିରା ଓ ରାଜ କୌଶଲଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ରାଜ ଷ୍ଟଣ୍ଟ ନିର୍ଦ୍ଦେଶକ ଓ ପ୍ରଯୋଜକ ଥିଲେ। ସେ ଜଣେ ଅଭିନେତା ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତ ଖବର ଶୁଣି ବଲିଉଡର ତମାମ କଳାକାର ଶୋକ ପ୍ରକାଶ କରିଛନ୍ତି। ରାଜ ଓ ମନ୍ଦିରାଙ୍କ ପ୍ରଥମ ସାକ୍ଷାତ 1996 ମୁକୁଲ ଆନନ୍ଦଙ୍କ ଘରେ ହୋଇଥିଲା। ମନ୍ଦିରା ସେତେବେଳେ ଅଡିସନ ପାଇଁ ଯାଇଥିଲେ ଏବଂ ରାଜ କୌଶଲ ସେତେବେଳେ ମୁକୁଲ ଆନନ୍ଦଙ୍କ ସହକାରୀ ଭାବେ କାମ କରୁଥିଲେ। 1996 ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ମନ୍ଦିରା ଓ ରାଜଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ତେବେ ରାଜ କୌଶଲଙ୍କର ମୃତ୍ୟୁ ଘଟଣା ପ୍ରଶଂସକଙ୍କୁ ଏକ ବଡ଼ ଧକ୍କା ଦେଇଥିବା ବେଳେ ଏହି ସମୟରେ ମନ୍ଦିରାଙ୍କ ଉପରେ କ'ଣ ଘଟିବ ତାହା କେହି ଅନୁମାନ କରିପାରିବେ ନାହିଁ। ମନ୍ଦିରା ଏବଂ ରାଜ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଉଭୟଙ୍କ ପ୍ରଥମ ସାକ୍ଷାତରୁ ବିବାହ ପର୍ଯ୍ୟନ୍ତ ଏକ ଚଳଚ୍ଚିତ୍ର କାହାଣୀ ପରି ଥିଲା। ତେବେ ଆସନ୍ତୁ ଜାଣିବା ମନ୍ଦିରା ଏବଂ ରାଜଙ୍କର ପ୍ରେମ କାହାଣୀ ବିଷୟରେ। 1996 ରାଜ ଏବଂ ମନ୍ଦିରା ପ୍ରଥମ ଥର ପାଇଁ ସାକ୍ଷାତ ହୋଇଥିଲେ। ଫିଲ୍ମ ଦିଲବାଲେ ଦୁଲହନିଆ ଲେ ଜାଇଙ୍ଗେରେ ପ୍ରୀତି ଭୂମିକାରେ ଅଭିନୟ କରିଥିବା ମନ୍ଦିରାଙ୍କୁ ଏହି ଫିଲ୍ମରେ ରାଜ ମିଳିପାରିନଥିଲେ, କିନ୍ତୁ ବାସ୍ତବ ଜୀବନରେ ତାଙ୍କୁ ସ୍ୱାମୀ ରୂପରେ ରାଜ ହିଁ ମିଳିଥିଲେ। ଏହି ଚଳଚ୍ଚିତ୍ର ବ୍ୟତୀତ ମନ୍ଦିରା ସିରିଏଲ୍ ଶାନ୍ତିରେ ମଧ୍ୟ କାମ କରିଥିଲେ। ଏହି ସମୟରେ ରାଜ କୌଶଲ ମୁକୁଲ ଆନନ୍ଦଙ୍କର ମୁଖ୍ୟ ସହାୟକ ଭାବେ କାମ କରୁଥିଲେ। ସେ ଫିଲିପ୍ ଷ୍ଟେନ୍ ଶୋ ପାଇଁ ଅଡିସନ୍ ପରିଚାଳନା କରୁଥିଲେ। ରାଜ ଏହା ପୂର୍ବରୁ ମନ୍ଦିରାଙ୍କୁ ଅନେକ ଶୋ ଏବଂ ଚଳଚ୍ଚିତ୍ରରେ କାମ କରୁଥିବା ଦେଖିଥିଲେ, କିନ୍ତୁ ତାଙ୍କର ପ୍ରଥମ ଧ୍ୟାନ ସେତେବେଳେ ପଡ଼ିଥିଲା ଯେତେବେଳେ ସେ ଅଡିସନ୍ ପାଇଁ ନାଲି ଧଳା ରଙ୍ଗର ଟି ସାର୍ଟ ଏବଂ ଖାକି ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଥିଲେ। ରାଜ ଏହା କହିଥିଲେ ଯେ ମୁଁ ମୁକୁଲ ଆନନ୍ଦଙ୍କ ମୁଖ୍ୟ ସହାୟକ ଥିଲି ଏବଂ ଶୋ ଫିଲିପ୍ ଷ୍ଟେନ୍ ପାଇଁ ଅଡିସନ୍ କରୁଥିଲି। ଅଡିସନ୍ ପାଇଁ ମନ୍ଦିରାକୁ ମଧ୍ୟ ଡକାଯାଇଥିଲା। ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲି। ମୁଁ ଦିଲୱାଲେ ଦୁଲହନିଆ ଲେ ଜାଇଙ୍ଗେକୁ ଦେଖିଥିଲି, କିନ୍ତୁ ଏହା ପୂର୍ବରୁ ଲକ୍ଷ୍ୟ କରାଯାଇନଥିଲା। ତେବେ ରାଜ ଏବଂ ମନ୍ଦିରାଙ୍କ ବିବାହ ଏତେ ସହଜ ନଥିଲା। ରାଜ ମନ୍ଦିରାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି ପରିସ୍ଥିତିରେ ସେ ଶୀଘ୍ର ନିଜ ପରିବାର ସଦସ୍ୟଙ୍କୁ ମନ୍ଦିରାଙ୍କ ସହ ପରିଚିତ କରାଇଥିଲେ। ରାଜଙ୍କ ପିତାମାତା ମନ୍ଦିରାଙ୍କୁ ବହୁତ ପସନ୍ଦ କରୁଥିଲେ ଏବଂ ସେମାନେ ଏହି ବିବାହ ପାଇଁ ରାଜି ହୋଇଥିଲେ, କିନ୍ତୁ ମନ୍ଦିରା ବେଦୀଙ୍କ ପରିବାର ଚାହୁଁନଥିଲେ ଯେ ତାଙ୍କ ଝିଅ ଫିଲ୍ମ ନିର୍ଦ୍ଦେଶକଙ୍କୁ ବିବାହ କରନ୍ତୁ। ତେବେ ତାଙ୍କର ପ୍ରକୃତ ପ୍ରେମ ଦେଖିବା ପରେ ତାଙ୍କ ପରିବାର ମଧ୍ୟ ରାଜି ହୋଇଥିଲେ ଏବଂ 14 ଫେବୃଆରୀ 1999 ରାଜ ଏବଂ ମନ୍ଦିରା ସବୁଦିନ ପାଇଁ ଏକାଠି ହୋଇଥିଲେ। କିନ୍ତୁ ପରସ୍ପରକୁ ଏତେ ପସନ୍ଦ କରୁଥିବା ଏବଂ ଏତେ ଭଲ ପାଉଥିବା ମନ୍ଦିରା ବେଦୀ ଆଜି ତାଙ୍କର ପ୍ରିୟର ସ୍ୱାମୀଙ୍କୁ ହରାଇଛନ୍ତି ଏବଂ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାଜ କୌଶଲଙ୍କର ଅତି ଶୀଘ୍ର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆମେ ଏତିକି କହିପାରିବା, ଭଗବାନ ରାଜ କୌଶଲଙ୍କ ଆତ୍ମାକୁ ସତ୍କତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।